ପିଲାମାନେ ନମସ୍କାର। ଆମର ପ୍ରଥମ ଶ୍ରେଣୀର ବହିର ସମସ୍ତ ବିଷୟ ସରିଯାଇଥିବାରୁ ଆମେ ଏବେ ଚିନ୍ତା କରୁଛୁ ଯେ ତୁମମାନଙ୍କୁ ଦ୍ୱିତୀୟ ଶ୍ରେଣୀ ବହିର ସାହିତ୍ୟ ବହିର ବିଷୟ ଗୁଡ଼ିକ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବୁ। ଆଶା ପ୍ରଥମ ଶ୍ରେଣୀରେ ଯେମିତି ତୁମେମାନେ ଆମକୁ ଅନେକ ଭଲ ପାଇବା ଦେଇଥିଲ, ସେଇଭଳି ଦ୍ୱିତୀୟ ଶ୍ରେଣୀର ବିଷୟ ଗୁଡ଼ିକ ଦେଖିବ ଏବଂ ଠିକ୍ ସେଇଭଳି ଭାବେ ଆମକୁ ଭଲ ପାଇବା ଦେବ। ଆସ ଏବେ ଯିବା ହସ ଖୁସି ବହିର ପ୍ରଥମ ବିଷୟକୁ। ଖରାଦିନ କୁଆଟି ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଉଥିଲା। ସେ କୂଅ ପାଖରେ ପହଞ୍ଚି ଦେଖିଲା ସେଠି ଗୋଟେ ମାଠିଆରେ ଅଳ୍ପ କିଛି ପାଣି ରହିଛି। ସେ ମାଠିଆ ଭିତରକୁ ଥଣ୍ଟ ପୂରେଇଲା, କିନ୍ତୁ ପାଣି ପାଖକୁ ତାର ଥଣ୍ଟ ପାଇଲା ନାହିଁ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଦେଖିଲା ପାଖରେ କିଛି ଗୋଡ଼ି ପଡ଼ିଛି। ସେ ଗୋଡ଼ିକୁ ସେ ଥଣ୍ଟରେ ଆଣି ସେଇ ମାଠିଆ ଭିତରେ ପକାଇଲା। ଏମିତି ପକାଇବାରୁ ପାଣି ଉପରକୁ ଉଠିଲା। ସେ ପାଣି ପିଇ ତାର ଶୋଷ ମେଣ୍ଟାଇଲା ଓ ଖୁସିରେ ଉଡ଼ି ପୁଣି ଚାଲିଗଲା। ଦେଖିଲ ତ କେମିତି ଚିତ୍ର ଦେଖି ମୁଁ ବିଷୟ କହିଲି। ସେଇଭଳି ଆସ ଏଇ ଚିତ୍ରଟିକୁ ଦେଖିବା। ଗାଁରେ ସକାଳ ହେଲେ କେତେ ସୁନ୍ଦର ଦିଶୁଛି ଗାଁଟି ଦେଖ। ପାହାଡ଼ ଉହାଡ଼ରେ ସୂର୍ଯ୍ୟ ଉଉଁଛନ୍ତି। କୃଷକ ଲଙ୍ଗଳ ବଳଦ ନେଇ ଚାଷ ପାଇଁ ବାହାରିଛନ୍ତି। ସ୍ତ୍ରୀ ଲୋକମାନେ ଦାଣ୍ଡ ଓଳାଇ ସଫା କରୁଛନ୍ତି। ବୁଢ଼ା ଲୋକଟି ପିଣ୍ଡାରେ ବସି ଦାନ୍ତ ଘଷୁଛି। ପିଲାମାନେ ଗାଁ ଦାଣ୍ଡରେ ଖେଳୁଛନ୍ତି। ସେଇଭଳି ଭାବେ ସ୍ତ୍ରୀ ଲୋକ ଜଣକ ଚଉରା ମୂଳରେ ବସି ଚଉରାକୁ ପୂଜା କରୁଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ କେମିତି ଘଷି ତାଡ଼ୁଛନ୍ତି ଦେଖ, ଗୋବର ଘଷି। ଆଉ କିଛି ସ୍ତ୍ରୀ ଲୋକମାନେ କୂଅ ପାଖକୁ ଯାଇ ପାଣି ସଂଗ୍ରହ କରୁଛନ୍ତି। ଏପଟେ କିଛି ଲୋକ ଗଛ ମୂଳରେ ବସି ଯେଉଁ ପିଣ୍ଡି ହେଇଥାଏ ସେଇଠି ବସି ଦୁଃଖ ସୁଖ ଗପସପ ହେଉଛନ୍ତି। ଦେଖିଲ ଗାଁର ସକାଳ କେଡ଼େ ସୁନ୍ଦର। ତୁମ ଗାଁଟି ବି ଏମିତି ସୁନ୍ଦର ହେଇଥିବ ନିଶ୍ଚୟ। ଏବେ ଚିତ୍ର 3ରେ ଦେଖିବା ଯାନବାହନର ନାମ କହିବା। କହିଲ ଦେଖି, ଏ ଯାନବାହନରେ ତୁମେ କୁଆଡ଼େ ଯାଇପାରିବ? କୁଆଡ଼େ ଯାଇପାରିବା? ଆମେ ଦୂର ଜାଗାକୁ ଗଲେ ରେଳଗାଡ଼ିରେ ଯାଉ, ପାଖ ଜାଗାକୁ ଗଲେ ସାଇକେଲରେ ଯାଉ। ଆଉ ଯେତେବେଳେ ବାପା ଅଫିସ୍ ଯାଆନ୍ତି, ଆମେ ବୁଲିବାକୁ ଯାଉ, ସେତେବେଳେ ଆମେ ଏଇ ମୋଟର ସାଇକେଲରେ ଯାଉ। ସେଇଭଳି ଟ୍ରକରେ ଜିନିଷପତ୍ର ଯିବା ଆସିବା କରେ। ଚିତ୍ର 4ରେ ଗୋଟେ ଉଡ଼ାଜାହାଜର ଚିତ୍ର ଅଛି, ଗୋଟିଏ ହେଲିକପ୍ଟରର ଚିତ୍ର ଅଛି। ଏଗୁଡ଼ିକ ଦେଖି ଏଥିରେ ବସି କେଉଁଠିକି ତୁମେ ଯାଇପାରିବ? ତୁମେମାନେ କହିବ। ଜାହାଜରେ ବସି କୁହ ତ କେଉଁଠି ଯାଇପାରିବ? ଜାହାଜରେ ବି ଆମେ ଅନ୍ୟ ଦେଶକୁ ଯାଇପାରିବା। ଜାହାଜରେ ଅନେକ ଜିନିଷ ଆମ ଦେଶରୁ ବିଦେଶକୁ ରପ୍ତାନି ହୋଇଥାଏ। ଏବେ ଆସ ସୁନ୍ଦର ପାଠଟି ତୁମ ପାଇଁ। ଦେଖିଲ ଏଇ ଚିତ୍ରଟି। ଏଇ ଚିତ୍ରରେ 6ଟି ତଫାତ ଅଛି। ତୁମେ କେତୋଟି ବାହାର କରିପାରିଲ? ଏଇଠି ଲେଖିବ। ଦେଖ ତ, କୁକୁର ବଲ୍କୁ ସିନା ମାରୁଛି ପ୍ରଥମ ଚିତ୍ରରେ, ଦ୍ୱିତୀୟ ଚିତ୍ର ଦେଖିଲା ବେଳକୁ କୁକୁର ମୁହଁ ଉପରେ ବଲ୍ ନାହିଁ। ସେଇଭଳି ଦେଖ ତ କ'ଣ କ'ଣ ଫରକ ଅଛି ଏଇ ଚିତ୍ରରେ। କେତୋଟି ଫରକ ତୁମେ ବାହାର କରିପାରୁଛ ତଳେ ଲେଖିବ ଖାଲି ଜାଗାରେ। ଏବେ ଚିତ୍ର 6କୁ ଦେଖ। ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି ଚିତ୍ର 2ଟି ସମ୍ପୂର୍ଣ୍ଣ କରିବ। ଅତି ସହଜରେ କିପରି ହରିଣ ଚିତ୍ର ହେବ ଏଥିରେ କୁହାଯାଇଛି। ତୁମେ ନିଶ୍ଚୟ କରିପାରିବ। ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି ପଢ଼ ଓ ଲେଖ। ପତାକା, କୃଷକ, ଘର, ବାଳକ, ନଡ଼ିଆ, ପାହାଡ଼, ବୁଢ଼ା, କୂଅ। ଏଗୁଡ଼ିକ ଆମେ ପଢ଼ିବା ଓ ଖାଲି ଘରେ ନିଜେ ଲେଖିବା। ଲେଖିଲା ବେଳେ ଅକ୍ଷର ସୁନ୍ଦର କରିବା। 2 ନମ୍ବରରେ କହିଛି ଗାଁରେ ସକାଳ ଚିତ୍ର ଦେଖି କୁହ ତ ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଚିତ୍ରରେ ବୁଢ଼ାଟି କେଉଁଠି ବସିଥିଲା? ପିଣ୍ଡାରେ ବସି ଦାନ୍ତ ଘଷୁଥିଲେ।
ଖରେ କହିଛି ସୂରୁଜ କେଉଁଠି ଦେଖାଯାଉଛି? ସୂରୁଜ ଦୂର ପାହାଡ଼ ଉହାଡ଼ରେ ଦେଖାଯାଉଛି। ତୁମେ ଏଇ ଉହାଡ଼ ଜାଗାରେ ପାହାଡ଼ ଫାଙ୍କରେ ଦେଖାଯାଉଛି ବା ପାହାଡ଼ ପଛପଟରୁ ହୋଇଛି ବୋଲି ମଧ୍ୟ ଲେଖିପାରିବ। ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ତୁମେ ସକାଳୁ କୁଆଡ଼େ ବାହାର, ସେଇଭଳି ପିଲା ଦୁଇଟି ବି କୁଆଡ଼କୁ ବାହାରିଛନ୍ତି ଜାଣିପାରୁଛ ନା? ବହି ବସ୍ତାନି ଧରି ଯାଉଛନ୍ତି। କୃଷକ କ'ଣ କରୁଛି? କୃଷକ ହଳ କରିବା ପାଇଁ ଲଙ୍ଗଳ ବଳଦ ନେଇ ବିଲକୁ ଯାଉଛି। ଚିତ୍ର ଦେଖି ଏପରି ପ୍ରଶ୍ନ ସାଙ୍ଗମାନଙ୍କ ସହ ପଚରା ପଚରି ହୁଅ। ଯେତେ ସାଙ୍ଗମାନଙ୍କ ସହିତ ପଚରା ପଚରି ହେବ ସେତେ ତୁମର ମନେ ରହିବ ଓ ପାଠପଢ଼ା ସହଜ ହେବ। ଏବେ 3 ନମ୍ବର ଦେଖ। ଚିତ୍ର ଦେଖି ଲେଖିବ। ଦେଖ ଚିତ୍ର ଆଉ ଏ ଖାଲି ଘରେ ଲେଖ। 4 ନମ୍ବରରେ କହିଛି ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ। ଯେପରି ଦାନା ଖାଇବ ବଳଦ। ଆଉ କ'ଣ ବଳଦ ଖାଇକି ଯିବ ହଳ କରିବାକୁ? ବଳଦ ଯଦି ନ ଖାଇବ ହଳ କରିବ କେମିତି? ଦାନା, ତୋରାଣି ଆଉ କ'ଣ ସେଗୁଡ଼ିକ ଲେଖିବ। 5 ନମ୍ବରରେ ଚିତ୍ରକୁ ରଙ୍ଗ କର। ତୁମେ ତ ରଙ୍ଗ ସୁନ୍ଦର ଭାବେ କରିପାର, କରିଦେବଟି। 6 ନମ୍ବରରେ ରାବୁଥିବା ପକ୍ଷୀମାନଙ୍କ ନାମ କୁହ। ଯେପରି କୋଇଲି ରାବେ। ଆଉ କିଏ ରାବେ? ମୁଁ ତ ଜାଣିଛି କୁଆ ରାବେ। ଆଉ କିଏ ରାବେ? ତୁମେ କହିବ ତ। 7 ନମ୍ବରରେ ଦେଖ। ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଏଥିରେ ନଥିବା ଜିନିଷଟି ହେଉଛି କ'ଣ? ଘରର ଝରକା ଆଉ କବାଟ। ତାକୁ ତୁମେ ଅଙ୍କନ କରିବ। ଆମର ଏ ବିଷୟଟି ସରିଛି। ତୁମେ ୟାକୁ ବାରମ୍ବାର ଦେଖିବ। ସହଜ ହେଲେ ବି ଏ ବିଷୟରେ ଅନେକ କିଛି ତୁମକୁ ଶିଖିବାର ଅଛି। ହେଲା, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆମ ଚ୍ୟାନେଲରେ ଦିଆଯାଉଥିବା ସବୁ ପାଠ ଗୁଡ଼ିକ ସୁନ୍ଦର ଭାବେ ଦେଖି ଅଭ୍ୟାସ କରି ସୁନା ପିଲା ହୁଅ। ନମସ୍କାର।